नमस्कार। COVID-19 ପରିସ୍ଥିତିର ମୁକାବିଲା କରିବା ପାଇଁ କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ସାର୍ଙ୍କର ଲେଟ୍ସ ନୋ ହିଷ୍ଟ୍ରି ମାଧ୍ୟମରେ ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା CBCS ପାଠ୍ୟ ଖସଡ଼ା ସମ୍ବଳିତ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମର ଉପସ୍ଥାପନାରେ ମୁଁ ମିସ୍ ପ୍ରଗତି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାରମ୍ଭିକ ମଧ୍ୟଯୁଗରେ ଜାତି ପ୍ରାବଲ୍ୟତାର ପ୍ରଭାବ କିଭଳି ସମାଜର ବିଭିନ୍ନ ସ୍ତରରେ ଅନୁଭୂତ ହୋଇଥିଲା ଏବଂ କର୍ମ ଅନୁଯାୟୀ ଜୀବନର ପ୍ରତି ଛନ୍ଦରେ ଏହା କିଭଳି ଜନସାଧାରଣଙ୍କର ମଜାଗତ ହୋଇଥିଲା ସେ ସମ୍ପର୍କରେ ଆଜିର ପ୍ରଶ୍ନ ଉତ୍ତର। ପ୍ରଶ୍ନ ଏକ, ବ୍ରାହ୍ମଣମାନଙ୍କ ଠାରୁ 10 ଗୋଟି ସ୍ତରରେ ସ୍ଥାପିତ କରିବା ପାଇଁ ପ୍ରାରମ୍ଭିକ ମଧ୍ୟଯୁଗରେ କାହାର ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିଲା? ଉତ୍ତର, ଯାଜ୍ଞବଳକ୍ୟଙ୍କର। ପ୍ରଶ୍ନ ଦୁଇ, ଯାଜ୍ଞବଳକ୍ୟ ତାଙ୍କର କେଉଁ ଟୀକା ମାଧ୍ୟମରେ ବ୍ରାହ୍ମଣମାନଙ୍କୁ 10 ଗୋଟି ସ୍ତରରେ ସ୍ଥାପିତ କରିଥିଲେ? ଉତ୍ତର, ମିତାକ୍ଷର। ପ୍ରଶ୍ନ ତିନି, ଯାଜ୍ଞବଳକ୍ୟ ପ୍ରଣୟନ କରିଥିବା ବ୍ରାହ୍ମଣମାନଙ୍କ 10ଟି ସ୍ତର ମଧ୍ୟରୁ ସର୍ବୋଚ୍ଚ ଓ ସର୍ବନିମ୍ନ ସ୍ତରରେ କେଉଁମାନଙ୍କୁ ସ୍ଥାପିତ କରାଯାଇଥିଲା? ଉତ୍ତର, ସର୍ବୋଚ୍ଚ ସ୍ତରରେ ଦେବସ୍ତରର ବ୍ରାହ୍ମଣମାନଙ୍କୁ ସ୍ଥାପିତ କରାଯାଇଥିବା ବେଳେ ସର୍ବନିମ୍ନ ସ୍ତରରେ ଚଣ୍ଡାଳ ସ୍ତରର ବ୍ରାହ୍ମଣମାନଙ୍କୁ ସ୍ଥାପିତ କରାଯାଇଥିଲା। ପ୍ରଶ୍ନ ଚାରି, ଦେବସ୍ତରୀୟ ବ୍ରାହ୍ମଣମାନେ କେଉଁ କାର୍ଯ୍ୟ ପାଇଁ ସମର୍ପିତ ବୋଲି ଯାଜ୍ଞବଳକ୍ୟ ଉଲ୍ଲେଖ କରିଛନ୍ତି? ଉତ୍ତର, ଦେବସ୍ତରୀୟ ବ୍ରାହ୍ମଣମାନେ ଗୁରୁ ରୂପେ ଶିକ୍ଷକତା ବା ଧର୍ମ କାର୍ଯ୍ୟ ପାଇଁ ସମର୍ପିତ। ପ୍ରଶ୍ନ ପାଞ୍ଚ, ଚଣ୍ଡାଳ ସ୍ତରୀୟ ବ୍ରାହ୍ମଣମାନେ କେଉଁ କାର୍ଯ୍ୟରୁ ନିବୃତ୍ତ ରହିଥାନ୍ତି ବୋଲି ଯାଜ୍ଞବଳକ୍ୟ ଉଲ୍ଲେଖ କରିଛନ୍ତି? ଉତ୍ତର, ଦୈନିକ ତ୍ରିବାର ସନ୍ଧ୍ୟା ପ୍ରଦାନ କାର୍ଯ୍ୟରୁ। ପ୍ରଶ୍ନ ଛଅ, ଦେବସ୍ତରୀୟ ବ୍ରାହ୍ମଣ ଓ ଚଣ୍ଡାଳ ସ୍ତରୀୟ ବ୍ରାହ୍ମଣମାନଙ୍କ ମଧ୍ୟବର୍ତ୍ତୀ ସ୍ତରରେ ଯାଜ୍ଞବଳକ୍ୟ କେଉଁ ସ୍ତରର ବ୍ରାହ୍ମଣମାନଙ୍କୁ ସ୍ଥାପିତ କରିଥିଲେ? ଉତ୍ତର, ଶୂଦ୍ରସ୍ତରୀୟ ବ୍ରାହ୍ମଣମାନଙ୍କୁ। ପ୍ରଶ୍ନ ସାତ, ଯାଜ୍ଞବଳକ୍ୟଙ୍କ ଅନୁଯାୟୀ ଶୂଦ୍ରସ୍ତରୀୟ ବ୍ରାହ୍ମଣମାନେ କେଉଁ କାର୍ଯ୍ୟରେ ନିୟୋଜିତ ରହୁଥିଲେ? ଉତ୍ତର, ଭିକ୍ଷାବୃତ୍ତି ଓ ମନ୍ଦିର ପୁରୋହିତ କାର୍ଯ୍ୟରେ। ପ୍ରଶ୍ନ ଆଠ, ବୃତ୍ତି ଆଧାରରେ ବ୍ରାହ୍ମଣମାନଙ୍କୁ କେତେ ଭାଗରେ ବିଭକ୍ତ କରାଯାଏ ଓ କ'ଣ କ'ଣ? ଉତ୍ତର, ତିନି ଭାଗରେ, ଯଥା ଦେବସ୍ତରୀୟ ବ୍ରାହ୍ମଣ, ଶୂଦ୍ରସ୍ତରୀୟ ବ୍ରାହ୍ମଣ ଓ ଚଣ୍ଡାଳସ୍ତରୀୟ ବ୍ରାହ୍ମଣ। ପ୍ରଶ୍ନ ନଅ, ଆଞ୍ଚଳିକତା ଆଧାରରେ ବ୍ରାହ୍ମଣମାନଙ୍କୁ କିଭଳି ବିଭକ୍ତ କରାଯାଇଥାଏ? ଉତ୍ତର, ଭୌଗୋଳିକ ଅବସ୍ଥିତି ଅନୁଯାୟୀ ବ୍ରାହ୍ମଣମାନଙ୍କୁ ଆଞ୍ଚଳିକତା ଭିତ୍ତିରେ ଭିନ୍ନ ଭିନ୍ନ ନାମକରଣ କରାଯାଇଥାଏ, ଯେପରିକି ଉତ୍ତର ଭାରତୀୟ ବ୍ରାହ୍ମଣ, ପଶ୍ଚିମ ଭାରତୀୟ ବ୍ରାହ୍ମଣ, ଦକ୍ଷିଣ ଭାରତୀୟ ବ୍ରାହ୍ମଣ ଇତ୍ୟାଦି। ପ୍ରଶ୍ନ ଦଶ, ଉତ୍ତର ଭାରତୀୟ ବ୍ରାହ୍ମଣମାନଙ୍କର କେତୋଟି ଉଦାହରଣ ଦିଅ? ଉତ୍ତର, ସାରସ୍ୱତ ବ୍ରାହ୍ମଣ, କାନ୍ୟକୁବ୍ଜ ବ୍ରାହ୍ମଣ, ମୈଥିଳୀ ବ୍ରାହ୍ମଣ, ଗଣ୍ଡ ବ୍ରାହ୍ମଣ ଓ ଉତ୍କଳ ବ୍ରାହ୍ମଣ। ପ୍ରଶ୍ନ ଏଗାର, ପଶ୍ଚିମ ଭାରତର ଗୁଜରାଟ ଓ ରାଜସ୍ଥାନ ଅଞ୍ଚଳର କେତୋଟି ବ୍ରାହ୍ମଣମାନଙ୍କର ଉଦାହରଣ ଦିଅ? ଉତ୍ତର, ମଧା, ଉହିଚ୍ୟା ଓ ନଗର। ପ୍ରଶ୍ନ ବାର, ପ୍ରାରମ୍ଭିକ ମଧ୍ୟଯୁଗରେ ଗୁଜରାଟ ଓ ରାଜସ୍ଥାନ ବ୍ରାହ୍ମଣମାନଙ୍କୁ କିଭଳି ଚିହ୍ନିତ କରାଯାଇଥିଲା? ଉତ୍ତର, ସେମାନଙ୍କର ମୌଳିକ ଉତ୍ପତ୍ତି ସ୍ଥଳ ଅନୁଯାୟୀ। ପ୍ରଶ୍ନ ତେର, ବିଳମ୍ବିତ ମଧ୍ୟଯୁଗ ବେଳକୁ ବ୍ରାହ୍ମଣମାନେ କେତେ ଭାଗରେ ବିଭକ୍ତ ହୋଇସାରିଥିଲେ? ଉତ୍ତର, 180 ଭାଗରେ। ପ୍ରଶ୍ନ ଚଉଦ, ପ୍ରାରମ୍ଭିକ ମଧ୍ୟଯୁଗରେ ବ୍ରାହ୍ମଣମାନେ ନିଜର ଶ୍ରେଷ୍ଠତାକୁ କିଭଳି ପ୍ରତିପାଦିତ କରୁଥିଲେ? ଉତ୍ତର, ନିଜର ମୂଳ ଆଧାର ଅନୁଯାୟୀ। ପ୍ରଶ୍ନ ପନ୍ଦର, ବିଳମ୍ବିତ ମଧ୍ୟଯୁଗରେ ପ୍ରଚଳିତ ଥିବା ପାପ ଦେଶ କହିଲେ କ'ଣ ବୁଝ? ଉତ୍ତର, ବ୍ରାହ୍ମଣମାନଙ୍କର ସ୍ଥାନାନ୍ତରଣ ପ୍ରକ୍ରିୟାରେ ସେମାନେ ପରିତ୍ୟାଗ କରିଥିବା ସ୍ଥାନ। ପ୍ରଶ୍ନ ଷୋହଳ, କେଉଁ କାରଣ ଯୋଗୁଁ ବ୍ରାହ୍ମଣମାନେ ବିଳମ୍ବିତ ମଧ୍ୟଯୁଗରେ ପାପ ଦେଶ ଶବ୍ଦକୁ ବ୍ୟବହାର କରୁଥିଲେ? ଉତ୍ତର, ସମ୍ଭବତଃ ସେମାନେ ପରିତ୍ୟାଗ କରିଥିବା ସ୍ଥାନରେ ଅଧର୍ମ ଓ ଅନ୍ୟାୟ ବୃଦ୍ଧି ପାଇଥିବା କାରଣରୁ। ପ୍ରଶ୍ନ ଅଠର, ବିଳମ୍ବିତ ମଧ୍ୟଯୁଗରେ ପାପ ଦେଶ ଭାବେ ଗୃହୀତ ହୋଇଥିବା
କେତୋଟି ସ୍ଥାନର ଉଦାହରଣ ଦିଅ। ଉତ୍ତର ସୌରାଷ୍ଟ୍ର, ସିନ୍ଧ ଓ ଦକ୍ଷିଣପଥ। ପ୍ରଶ୍ନ ଅଠର, କେଉଁ ସମୟ ବେଳକୁ କ୍ଷତ୍ରିୟମାନଙ୍କ ମଧ୍ୟରେ ଜାତି ପ୍ରାବଲ୍ୟତା ଦେଖାଦେଇଥିଲା? ଉତ୍ତର ଖ୍ରୀଷ୍ଟୀୟ ଅଷ୍ଟମ ଶତାବ୍ଦୀ ପରବର୍ତ୍ତୀ ସମୟରେ। ପ୍ରଶ୍ନ ଉଣେଇଶ, ଉତ୍ତର ଭାରତୀୟ ରାଜପୁତମାନଙ୍କ ମଧ୍ୟରେ କେତୋଟି ବଂଶ ଥିବା ପ୍ରମାଣ ମିଳିଥାଏ? ଉତ୍ତର ଛତିଶ ଗୋଟି ବଂଶ। ପ୍ରଶ୍ନ କୋଡ଼ିଏ, କ୍ଷତ୍ରିୟ ଜାତି ପ୍ରାବଲ୍ୟତା ମଧ୍ୟରେ କେଉଁମାନଙ୍କୁ ଅନ୍ତର୍ଭୁକ୍ତ କରାଯାଇଥିଲା? ଉତ୍ତର କ୍ଷତ୍ରିୟ, ବ୍ରାହ୍ମଣ, କେତେକ ଜନଜାତି, ମୌଳିକ ଆଦିବାସୀ, ସାମାଜିକ ଅନୁଷ୍ଠାନ ସହ ସଂଘନ ରୂପେ ସମିଶ୍ରିତ ହୋଇଯାଇଥିବା ତଥା ଭାରତରେ ଦୀର୍ଘ ଦିନ ଧରି ବସବାସ କରି ଆସୁଥିବା ବୈଦେଶିକ ଆକ୍ରମଣକାରୀମାନଙ୍କୁ। ଆଜି ପାଇଁ ଏତିକି। ଆଶା କରେ ଆଜିର କାର୍ଯ୍ୟକ୍ରମଟି ନିଶ୍ଚୟ ଶିକ୍ଷଣୀୟ ଓ ମନଛୁଆଁ ହୋଇଛି। ତେବେ ଗୋଟିଏ ଲାଇକ୍ ଦ୍ୱାରା ଆମ ଭିତରେ ଶକ୍ତିର ସଞ୍ଚାର କରି ଆମକୁ ଆଗାମୀ ଅଧ୍ୟାୟ ପାଇଁ ଉତ୍ସାହିତ କରନ୍ତୁ। ଆଗାମୀ ଅଧ୍ୟାୟ ସମ୍ପର୍କରେ ସୂଚନା ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରି ବେଲ୍ ଆଇକନ୍ରେ ପ୍ରେସ୍ କରିବାକୁ ଅନୁରୋଧ। ତାହେଲେ ପୁଣି ଦେଖା ହେବ ଆର ଅଧ୍ୟାୟରେ। ନମସ୍କାର।